ପ୍ରତ୍ୟେକ ମଣିଷର ଇଚ୍ଛା ଥାଏ ସେ ସୁନ୍ଦର ହେଉ, ଏକା ନିଜେ ନୁହେଁ ବରଂ ନିଜର ପିଲାଛୁଆ ମଧ୍ୟ ସୁନ୍ଦର ଦେଖାଯାଆନ୍ତୁ ବୋଲି ସମସ୍ତଙ୍କ ମନରେ ଆଶା ଥାଏ। ଆଉ ସୁନ୍ଦର ଦେଖାଯିବା ପାଇଁ କେବଳ ମୁହଁର ଗଢ଼ଣ କି ରଙ୍ଗ ସଫା ହୋଇଗଲେ ହେବନି, ସେଥିପାଇଁ ମଣିଷର ଉଚ୍ଚତା ମଧ୍ୟ ଆବଶ୍ୟକ ହୋଇଥାଏ। ଆମେ ଦେଖିଛେ ସମାଜରେ ଏମିତି କିଛି ମଣିଷ ଅଛନ୍ତି, କାହାର ଉଚ୍ଚତା କମ୍ ତ କାହାର ଅଧିକ। କମ୍ ଉଚ୍ଚତା ଥିବା ଲୋକଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ, ଯଥା ବାହାଘର ପାଇଁ ବରପାତ୍ର କି କନ୍ୟା ମିଳିବା କଷ୍ଟକର ହୋଇଥାଏ। କେବଳ ଏତିକି ନୁହେଁ, ଅଧିକ ଡେଙ୍ଗା ହେଲେ ବି ବାହାଘର ଭଳି ସମସ୍ୟା ସହିତ ଚାକିରି ମିଳିବା ବି ସହଜ ହୋଇନଥାଏ। ଏକଥା ଆମେ ଏଇଥିପାଇଁ କହୁଛୁ କାରଣ ଏଭଳି ଜଣେ ଡେଙ୍ଗା ମଣିଷ ଧର୍ମେନ୍ଦ୍ର ପ୍ରତାପ ସିଂ, ଯାହାଙ୍କ ଉଚ୍ଚତା ନିଜ ପାଇଁ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି। ଦେଶର ସବୁଠାରୁ ଲମ୍ବା ମଣିଷ ଭାବେ ଗିନିଜ୍ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡ଼ରେ ନିଜର ନାଁ ସାମିଲ କରିପାରିଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ପ୍ରତାପ ସିଂଙ୍କ ଲମ୍ବା ହେଉଛି 8 ଫୁଟ୍ 2 ଇଞ୍ଚ। ଏହି ଉଚ୍ଚତା ଜଣେ ବ୍ୟକ୍ତିଙ୍କ ପାଇଁ ଆବଶ୍ୟକ ଲମ୍ବାଠାରୁ ଯଥେଷ୍ଟ ଅଧିକ। ବର୍ତ୍ତମାନ ସମୟରେ ଧର୍ମେନ୍ଦ୍ରଙ୍କୁ ଅଧିକ ଲମ୍ବା ଅଡ଼ୁଆରେ ପକାଇଛି। ଏହି ଲମ୍ବା ପାଇଁ ଧର୍ମେନ୍ଦ୍ରଙ୍କୁ ଝିଅ ମିଳୁନାହାନ୍ତି, ଯେଉଁଥିପାଇଁ ସେ ବାହା ହୋଇପାରୁନାହାନ୍ତି, ଆଉ ଏହି କାରଣ ପାଇଁ ଚିନ୍ତାରେ ଦେଶର ସବୁଠାରୁ ଲମ୍ବା ମଣିଷ। ଏପଟେ ଅଧିକ ଲମ୍ବା, ସେପଟେ ବୟସ ବଢ଼ି ବଢ଼ି ଚାଲିଛି। ତାଙ୍କୁ ବୟସ 45 ବର୍ଷ ହୋଇଥିଲେ ମଧ୍ୟ ନିଜ ପାଇଁ ସ୍ତ୍ରୀ ଖୋଜି ପାଇନାହାନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର। କେବଳ ବାହାଘର ନୁହେଁ, ତାଙ୍କୁ ଯେକୌଣସି ସ୍ଥାନକୁ ଯିବାକୁ ହେଲେ ସେଠାରେ ନିଜର ଅଧିକ ଉଚ୍ଚତା କାରଣରୁ ନଇ ନଇ ଯିବାକୁ ପଡ଼େ। ଏଥିସହ କାର୍ରେ ବସିବା ବେଳେ ତାଙ୍କୁ ଅସୁବିଧା ହୋଇଥାଏ। ଦେଶର ଏହି ଟଲେଷ୍ଟ ମ୍ୟାନ୍ ୟୁପି ପ୍ରତାପଗଡ଼ର ବାସିନ୍ଦା ଅଟନ୍ତି। ମିଳିଥିବା ସୂଚନା ଅନୁସାରେ 2 ବର୍ଷ ପୂର୍ବେ ଧର୍ମେନ୍ଦ୍ରଙ୍କର ହିପ୍ ରିପ୍ଲେସମେଣ୍ଟ ହୋଇଥିଲା। ଲମ୍ବା କାରଣରୁ ତାଙ୍କୁ ଅନେକ ସମସ୍ୟା ହୋଇଥିଲା, ଏଥିପାଇଁ ଅପରେସନ୍ ହେବାକୁ ପଡ଼ିଲା। ହେଲେ ଏବେ ସେ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି। ବଡ଼ କଥା ହେଉଛି ପ୍ରତ୍ୟେକଟି କ୍ଷେତ୍ରରେ ଆବଶ୍ୟକରୁ ଅଧିକ କିଛି ହେବା ଠିକ୍ ନୁହେଁ। ମଣିଷ ଉଚ୍ଚତା ଅତି କମ୍ ହେଲେ ବି ସମସ୍ୟା, ଅଧିକ ହେଲେ ବି ଆହୁରି ସମସ୍ୟା, ଯାହାର ବଡ଼ ଉଦାହରଣ ହେଉଛନ୍ତି ଧର୍ମେନ୍ଦ୍ର ପ୍ରତାପ ସିଂ। ତେବେ ମଣିଷର ଗଠନ, ରଙ୍ଗ, ଉଚ୍ଚତା କେମିତି ହେବ ତାହା ମଣିଷ ହାତରେ ନଥାଏ, କିନ୍ତୁ ମଣିଷ ଭାବିନଥିବା ଘଟଣା ଯଦି ସତ ହୁଏ ତାହେଲେ ମଣିଷକୁ ହିଁ ଭୋଗିବାକୁ ପଡ଼ିଥାଏ।